ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି। ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଦିନ ତମାମର ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ପ୍ରତିବାଦରେ ଶ୍ରୀକ୍ଷେତ୍ରରେ ଜଳିଛି ହିଂସାରଣ୍ୟ। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ପ୍ରତିବାଦରେ ପୁରୀ ବନ୍ଦ ବେଳେ ଜଗନ୍ନାଥ ସେନା ଏବଂ କିଛି ସଂଗଠନ କରିଛନ୍ତି ବ୍ୟାପକ ପୋଡ଼ାଜଳା ଭଙ୍ଗାରୁଜା। ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍, ଜୋତା ଷ୍ଟାଣ୍ଡ, ଅଫିସ୍ ଭଙ୍ଗାରୁଜା ସହ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପୋଡ଼ାଜଳା କରିଛନ୍ତି ବିକ୍ଷୋଭକାରୀ। ବଡ଼ଦାଣ୍ଡରେ ଟ୍ରାଫିକ୍ ପୋଷ୍ଟ, ବ୍ୟାରିକେଡ୍ ଭଙ୍ଗାରୁଜା ସହ ଢେଲାପଥର ମାଡ଼ କରିଛନ୍ତି। ଏଥିସହ ଚାରିଦ୍ୱାରରୁ ଦର୍ଶନ ସମ୍ପର୍କିତ ହୋର୍ଡିଂ ଏବଂ ପୋଷ୍ଟର ଚିରି ଦେଇଛନ୍ତି ଆନ୍ଦୋଳନକାରୀ। ସିଂହଦ୍ୱାରରୁ ମେରିଚିକୋଟ, ମୋଚି ସାହିରୁ କଲେଜ ଛକ ସବୁଠି ହୋଇଛି ହଙ୍ଗାମା। ଏଥିସହ ସିଂହଦ୍ୱାର ସମ୍ମୁଖରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି ଆନ୍ଦୋଳନକାରୀ। ସିଂହଦ୍ୱାର ଫାଣ୍ଡି ସହ ସୂଚନା କେନ୍ଦ୍ରରେ କରିଛନ୍ତି ବ୍ୟାପକ ଭଙ୍ଗାରୁଜା। ଖାଲି ସେତିକି ନୁହେଁ, ସୂଚନା ଏବଂ ଲୋକସମ୍ପର୍କ ଅଫିସରେ ନିଆଁ ଲଗାଇ ପୋଡ଼ି ପାଉଁଶ କରିଦେଇଥିଲେ। ସେପଟେ ନଅର ସମ୍ମୁଖ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପଶି ଆସବାବପତ୍ର ଭଙ୍ଗାରୁଜା ସହ ନିଆଁ ଲଗାଇଦେଇଥିଲେ ବିକ୍ଷୋଭକାରୀ। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ଲାଠିଚାର୍ଜ କରିବା ସହ ଟିୟର ଗ୍ୟାସ୍ ଏବଂ ରବର ବୁଲେଟ୍ ମାଡ଼ କରିଥିଲା ପୁଲିସ୍। ଆନ୍ଦୋଳନକାରୀର ବିଭିନ୍ନ ସ୍ଥାନରେ ନିଆଁ ଲଗାଇଦେଇଥିବା ବେଳେ ନିଆଁ ଲିଭାଇବାକୁ ପହଞ୍ଚିଥିଲା ଦମକଳ ଗାଡ଼ି, କିନ୍ତୁ ଆନ୍ଦୋଳନକାରୀଙ୍କ ଆକ୍ରୋଶରୁ ବର୍ତ୍ତି ନଥିଲା। ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ଦେଖି ଆନ୍ଦୋଳନକାରୀଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ ପୁଲିସ୍, କିନ୍ତୁ ମରିଚିକୋଟ ଛକରେ ଉତ୍ତ୍ୟକ୍ତ ଲୋକେ ହୋଇଥିଲେ ଆନ୍ଦୋଳନ ଉଠିଥିଲେ। ପୁଲିସ୍ ଉପରକୁ ଢେଲାମାଡ଼ କରିଥିଲେ। ଆନ୍ଦୋଳନକାରୀଙ୍କ ଢେଲାମାଡ଼ରେ 10ରୁ ଅଧିକ ପୁଲିସ୍ ଅଧିକାରୀଙ୍କ ସହ ଖବର ସଂଗ୍ରହକାରୀ ସାମ୍ବାଦିକମାନେ ମଧ୍ୟ ଆହତ ହୋଇଛନ୍ତି। ସେବେ ପୁଲିସ୍ର ଲାଠିମାଡ଼ରେ ଆହତ ହୋଇଛନ୍ତି 10ରୁ ଅଧିକ ବିକ୍ଷୋଭକାରୀ। ଗୋଟେପଟେ ବଡ଼ଦାଣ୍ଡରେ ହିଂସାତ୍ମକ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଆଉ ଗୋଟେ ପଟେ ବିକ୍ଷୋଭକାରୀ ପହଞ୍ଚି ଯାଇଥିଲେ ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କର କଲେଜ ଛକ ବାସଭବନରେ। ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଘରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ସେହିଭଳି ଆଚାର୍ଯ୍ୟ ହରିହର ଛକରେ ଥିବା ଏସ୍ପି ଅଫିସ୍ ଏବଂ ଜିଲ୍ଲାପାଳଙ୍କ ଅଫିସ୍କୁ ମଧ୍ୟ ଧସି ପଶିବାକୁ ଉଦ୍ୟମ କରିଥିଲେ ବିକ୍ଷୋଭକାରୀ। ଜିଲ୍ଲାପାଳଙ୍କ ଅଫିସ୍ରେ ବ୍ୟାପକ ଭଙ୍ଗାରୁଜା କରିଥିଲେ, କିନ୍ତୁ ଏସ୍ପି ଅଫିସ୍ରେ ବାଧା ଦେଇଥିଲେ ଫୋର୍ସ। ପୁଲିସ୍ ମହାନିର୍ଦ୍ଦେଶକ ଆର୍ପି ଶର୍ମା କହିଛନ୍ତି ପୁରୀରେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। କେନ୍ଦ୍ରାଞ୍ଚଳ ଆଇଜି ସମଗ୍ର ସ୍ଥିତି ଉପରେ ନଜର ରଖିଛନ୍ତି। ତାଛଡ଼ା ପ୍ରଭାବିତ ଅଞ୍ଚଳରେ 3 ପ୍ଲାଟୁନ୍ ଫୋର୍ସ କରିଛନ୍ତି ଫ୍ଲାଗ୍ମାର୍ଚ୍ଚ। ହିଂସାତ୍ମକ ସ୍ଥିତି ଯୋଗୁଁ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ବ୍ୟାହତ ହୋଇଥିଲା। ଅପରାହ୍ନରେ ତାହା ସ୍ୱାଭାବିକ ହୋଇଛି। ଯେଉଁମାନେ ହିଂସାରେ ଜଡ଼ିତ ସିସିଟିଭି ଫୁଟେଜ୍ ଆଧାରରେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିଜି। Situation is well under control, and I am told that the Mandir Darshan has been restarted and going on normally. Police has been deployed at strategic places. ଅଶାନ୍ତ ପୁରୀ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ପ୍ରତିବାଦରେ ପୁଞ୍ଜିଭୂତ ଅସନ୍ତୋଷର ହୋଇଛି ବିସ୍ଫୋରଣ। ପୁଲିସ୍ ଏବଂ ପ୍ରଶାସନକୁ ଖାତିର ନ କରି 3 ଘଣ୍ଟା କାଳ ଲଙ୍କାକାଣ୍ଡ ଭିଆଇଛନ୍ତି ବିକ୍ଷୋଭକାରୀ। ଆନ୍ଦୋଳନକାରୀ ଏତେ ହିଂସ୍ର ହୋଇଉଠିବେ ଏହାର ପୂର୍ବ ଆକଳନ କରି ନ ପାରିଥିଲା ପୁଲିସ୍, ଯାହାର ପରିମାଣରେ ପୋଡ଼ାଜଳା, ଭଙ୍ଗାରୁଜା, ଆକ୍ରମଣ ଭଳି ହିଂସାତ୍ମକ ଘଟଣା ଘଟିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡରେ ପୁଲିସ୍ କରିଛି ଫ୍ଲାଗ୍ମାର୍ଚ୍ଚ। ଓଏସ୍ଏପି ସହ ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ସାମିଲ ହୋଇଛନ୍ତି ଫ୍ଲାଗ୍ମାର୍ଚ୍ଚରେ। ସେପଟେ ପୁରୀରେ ପହଞ୍ଚି ଶାନ୍ତି ରକ୍ଷା ପାଇଁ ନିବେଦନ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ବରିଷ୍ଠ ପୁଲିସ୍ ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ଶାନ୍ତି କମିଟି ସହ ଆଲୋଚନା କରିଛି ପ୍ରଶାସନ। ଫାଣ୍ଡିକୁ କ୍ଷତିଗ୍ରସ୍ତ କରିଛନ୍ତି, ମନ୍ଦିର ଅଫିସ୍ କ୍ଷତିଗ୍ରସ୍ତ କରିଛନ୍ତି, ସୂଚନା କେନ୍ଦ୍ର କ୍ଷତିଗ୍ରସ୍ତ କରିଛନ୍ତି, ଯେଉଁ କ୍ୟୁ ସିଷ୍ଟମ୍କୁ ଭାଙ୍ଗି ଦେଇଛନ୍ତି। ମୁଁ ଖାଲି ଗୋଟେ କହିବା କଥା ଯେ ପ୍ରଥମରୁ କୁହାଯାଇଛି ଏଇଟା ପରୀକ୍ଷାମୂଳକ, ଏଇଟା ଶେଷ ନୁହେଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେବ ଲୋକଙ୍କଠାରୁ ଫିଡ଼ବ୍ୟାକ୍ ନେଇକି କେମିତି ସିଷ୍ଟମ୍ଟାକୁ ପ୍ରକୃତରେ କରିହେବ। ଆମର କେବେ ବି ଦୃଷ୍ଟିଭଙ୍ଗୀ ଭକ୍ତ ବିରୋଧୀ ବା ଜନବିରୋଧୀ ବା ଯେଉଁ ଆପଣଙ୍କର ବିଶେଷ କରି ପୁରୀବାସୀ ବିରୋଧୀ ନୁହେଁ। ବର୍ତ୍ତମାନ ପ୍ରଥମ ଆମର ଲକ୍ଷ୍ୟ ରହିବ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା କରିବା, ନର୍ମାଲସି ଫେରିବ, ନର୍ମାଲସି ତ ଫେରି ଆସିଲାଣି। ତାପରେ ଆମର କ'ଣ କ୍ଷୟକ୍ଷତି ହେଇଛି ସିସିଟିଭି ଫୁଟେଜ୍ ଦେଖି ଆମେ ଆକଳନ କରିବୁ। ତେବେ ଅଧିକ ଆଲୋଚନା କରିବା ସିଧାସଳଖ ଯିବା ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଯାହା ଆର୍ପି ଶର୍ମା କହୁଥିଲେ କି ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି ଏବଂ ସ୍ୱାଭାବିକ ସ୍ଥିତି ବର୍ତ୍ତମାନ ରହିଛି, ଅନ୍ୟପଟେ ଶାନ୍ତି କମିଟିର ବୈଠକ ମଧ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଯାଇଛି, କ'ଣ ଆଲୋଚନା ହୋଇଛି ବର୍ତ୍ତମାନ ଏବଂ କିଏ କିଏ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜିର ବନ୍ଦ ଡାକରାକୁ ନେଇ ଯେଉଁଭଳି ଭାବରେ ହିଂସାକାଣ୍ଡ ହୋଇଥିଲା ଏବଂ ବିଭିନ୍ନ ପ୍ରକାର ଗଣ୍ଡଗୋଳ ହୋଇଥିଲା, ସେ ଅନୁସାରେ ପୋଲିସ କହିବାକୁ ଗଲେ ପ୍ରାୟ 30ରୁ ଅଧିକା ବିକ୍ଷୋଭକାରୀଙ୍କୁ ଗିରଫ କରିଛି ଏବଂ ସେମାନଙ୍କୁ ପୁରୀ ଟାଉନ ଥାନା ରଖାଯାଇଛି। ଏବଂ ଅନ୍ୟପଟେ IG ନିଜେ ମଧ୍ୟ ଜିଲ୍ଲା ଜଜ୍ଙ୍କ ସହିତ ଏ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବାର ଯାହା ସୂଚନା ମିଳୁଛି। ଏବଂ ଅନ୍ୟପଟେ କହିବା ତେବେ କିଭଳି ସ୍ୱାଭାବିକ ପରିସ୍ଥିତି ଫେରି ଆସିବ ସେ ନେଇ ମଧ୍ୟ ଶାନ୍ତି କମିଟି ଡକାଯାଇଛି। ଶାନ୍ତି କମିଟିରେ ପୁରୀ SP ଅଛନ୍ତି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି, ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ବିଭିନ୍ନ ବର୍ଗର ପ୍ରତିନିଧିମାନେ ଅଛନ୍ତି। ଯେଉଁଭଳି ଭାବେ କହିବା ଯଦି ବିନାୟକ ଦାସମାହତ୍ର ସିଏ କଂଗ୍ରେସରୁ ରହିଛନ୍ତି ଏବଂ ଭବାନୀ ସଂଘ ଦାସମାହତ୍ର ଏବଂ ବୁଲୁ ଖୁଣ୍ଟିଆ ଏମାନେ BJP ଦଳରୁ ରହିଛନ୍ତି ଏବଂ ଅନ୍ୟାନ୍ୟ ସେବାୟତମାନେ ମଧ୍ୟ ରହିଛନ୍ତି। ଏବଂ ଏଠି ମଧ୍ୟ ବୈଠକ ଆରମ୍ଭ ହୋଇଯାଇଛି, ଶାନ୍ତି କମିଟି ବୈଠକ ଆରମ୍ଭ ହୋଇଛି। ସେଥିରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି କି ଆଜି ଯେଉଁ ଘଟଣା ଘଟିଲା ତା ପାଇଁ ପ୍ରମୁଖ କ'ଣ ତାର ନିର୍ଯାସ ରହିଥିଲା ଏବଂ କାହିଁକି ଲୋକମାନେ ଏତେ ଉଗ୍ର ରୂପ ନେଇଥିଲେ। ଏବଂ ଅନ୍ୟପଟେ ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ଯଦି ପ୍ରଶାସନ ବାରମ୍ବାର କହିଛି କି ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଯଦି କୌଣସି ସମସ୍ୟା ଉପୁଜି ତେବେ ସେମାନେ ଆଲୋଚନା କରନ୍ତୁ, ସେ ବିଷୟରେ ମଧ୍ୟ ଆଲୋଚନା କରିବାର ସମୟ ଥିଲା। ତେଣୁ ସେମାନେ କାହିଁକି ଏଭଳି ବିଶୃଙ୍ଖଳା ସୃଷ୍ଟି କଲେ ସେ ନେଇ ଆଜି ଶାନ୍ତି କମିଟି ବୈଠକ ଚାଲିଛି। ଜିଲ୍ଲାପାଳ ଯାହା କହିଥିଲେ କିଛି ଗୋଟେ ନିର୍ଯାସ ବାହାରିଲେ ହିଁ ବୈଠକରେ ନିଷ୍ପତ୍ତି ଅନୁସାରେ ଜଣାଇ ଦିଆଯିବ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁଭଳି ଆଜି ଘଟଣା ଘଟିଲା, କାରଣ ଯେଉଁଭଳି ଭାବରେ ଗତକାଲିଠାରୁ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଆହ୍ୱାନ କରାଯାଇଥିଲା କି ପୁରୀ ବନ୍ଦ ଡାକରା କରାଯିବ, କିନ୍ତୁ ସେପଟେ ପୁରୀ ବନ୍ଦ ଡାକରାକୁ ନେଇକି ମଧ୍ୟ ପୁରୀ ପୋଲିସ ପକ୍ଷରୁ ମଧ୍ୟ ସେତେ ବ୍ୟାପକ ବ୍ୟବସ୍ଥା ଦେଖିବାକୁ ମିଳିନଥିଲା। କାରଣ ଆଜି ସକାଳେ ଯେଭଳି ବନ୍ଦ ଡାକରା ସେମାନେ ଓହ୍ଲାଇଥିଲେ, ଅନ୍ୟାନ୍ୟ ଦିନେ ଯଦି ବନ୍ଦ ଡାକରା ହୋଇଥାଏ ପୋଲିସ ଛାଉଣି ହୋଇଥାଏ ପୁରୀ ସହରରେ ଷ୍ଟେସନଠୁ ଆରମ୍ଭ କରି ବସ୍ଷ୍ଟାଣ୍ଡ ସବୁ ଜାଗାରେ, କିନ୍ତୁ ଏଠି ଯେଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା ନାହିଁ, ଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ କରି ବସ୍ଷ୍ଟାଣ୍ଡ ହେଉ ବା ଅଠଣଳା ହେଉ ସବୁଠି ଦେଖିବାକୁ ମିଳିଥିଲା ଖାଁ ଖାଁ, ଏବଂ ପୋଲିସ ନଥିଲା, କେବଳ ଥିଲେ ଆନ୍ଦୋଳନକାରୀମାନେ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ସବୁଠି ପିକେଟିଂ ମଧ୍ୟ କରୁଥିଲେ। ଏବଂ ପିକେଟିଂର ସ୍ଥିତି ଏଭଳି ଉପୁଜିଲା ଯେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଆରମ୍ଭ କଲେ ପୋଡ଼ାଜଳା, ତାପରେ ଶ୍ରୀମନ୍ଦିର ପାଖରେ ସୂଚନା କେନ୍ଦ୍ର, ତା ପାଖରେ ଆବାସିକ କାର୍ଯ୍ୟାଳୟ ଥିଲା ଏବଂ SP କାର୍ଯ୍ୟାଳୟ ଥିଲା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପୁରୀ ରାଜସ୍ୱ ମନ୍ତ୍ରୀଙ୍କ ଘର ଥିଲା। ତେଣୁ ଏଭଳି ଘଟଣା ଦେଖିବାକୁ ମିଳିଥିଲା, ଟ୍ରାଫିକ ଛକମାନଙ୍କ ଯେଉଁ ଟ୍ରାଫିକ ପୋଷ୍ଟ ଥିଲା ତାକୁ ମଧ୍ୟ ପୋଡ଼ି ଯାଇଥିଲେ ଏବଂ ବିଶେଷ ଭାବରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଥିଲେ। ତେଣୁ ନିହାତି ଭାବେ ଏହି ଆକ୍ରୋଶ କାହିଁକି ବଢ଼ିଥିଲା, କ'ଣ ପାଇଁ ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ତେଣୁ ନିହାତି ଭାବେ ପୁରୀରେ ଏଭଳି ପରିସ୍ଥିତି କେବେ ବି ସୃଷ୍ଟି ହୋଇନଥିଲା। ତେଣୁ ନିହାତି ଭାବେ ସମସ୍ତଙ୍କ ମନରେ ସେ ଗୋଟିଏ ରହିଛି, କାହିଁକି ଲୋକମାନେ ଏଭଳି ଉଗ୍ର ରୂପ ଧାରଣ କଲେ, କେଭଳି ହିଂସାକାଣ୍ଡ ହେଲା। ତେଣୁ ପୋଲିସ ଫ୍ଲାଗମାର୍ଚ୍ଚ କରିବାକୁ ପଡ଼ିଲା, ଲାଠିଚାର୍ଜ କଲା, ଲାଠିଚାର୍ଜରେ 20ରୁ ଅଧିକ ଆହତ ହେଲେ, 10ରୁ ଅଧିକ ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି, 10ରୁ ଅଧିକ ସାମ୍ବାଦିକ ଆହତ ହୋଇଛନ୍ତି। ତେଣୁ ମୋଟାମୋଟି ଭାବେ ଯଦି ଘଟଣାକୁ କହିବା ତେବେ ଏହି ଘଟଣାକୁ ନେଇ ଯଦି ଆଜି ଶାନ୍ତି କମିଟି ବସିପାରିଲା ତେବେ ଗତକାଲି ମଧ୍ୟ ଏ ନେଇକି ମଧ୍ୟ ଆଲୋଚନା ହୋଇପାରିଥାନ୍ତା, କାହିଁକି ଆପଣ ଆନ୍ଦୋଳନ ଓହ୍ଲୁଛନ୍ତି। ଯଦିଓ ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ ଧାଡ଼ି ବ୍ୟବସ୍ଥାକୁ ଲାଗୁ କରାଯାଇଥିଲା ଏବଂ ପ୍ରଥମ ଦିନରୁ ହିଁ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା ଏବଂ ସେହି ବିଶୃଙ୍ଖଳା ଆଜି ଉଗ୍ର ରୂପ ଧାରଣ କରିଛି। ଶାନ୍ତି କମିଟି ବୈଠକ ବର୍ତ୍ତମାନ ଚାଲିଛି, ଆଲୋଚନା କରାଯାଉଛି ନିର୍ଯାସ ବାହାର କରିବା ପାଇଁ। ବୁଧବ ଧନ୍ୟବାଦ ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ସାରା ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ଛାତ୍ରଙ୍କୁ ର୍ୟାଗିଙ୍ଗ, ଭୁବନେଶ୍ୱର ଡୁମଡୁମା IITTM କଲେଜ ଛାତ୍ରଙ୍କୁ ର୍ୟାଗିଙ୍ଗ କରାଯାଇଥିବା ଅଭିଯୋଗ ହୋଇଛି। ର୍ୟାଗିଙ୍ଗର ଶିକାର ହୋଇଛନ୍ତି ପଶ୍ଚିମବଙ୍ଗ ହାଓଡ଼ାର BBA ପ୍ରଥମ ବର୍ଷ ଛାତ୍ର। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ହଷ୍ଟେଲରେ ଛାତ୍ରଙ୍କୁ ର୍ୟାଗିଙ୍ଗ କରିଛନ୍ତି ତାଙ୍କ ସହପାଠୀ। ପୀଡ଼ିତ ଛାତ୍ର ଜଣକ ଖଣ୍ଡଗିରି ଥାନାରେ 5 ଜଣ ସହପାଠୀଙ୍କ ନାଁରେ ଏତଲା ଦେଇଛନ୍ତି। ଇଣ୍ଡିଆନ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଟୁରିଜିମ୍ ଆଣ୍ଡ ଟ୍ରାଭେଲ୍ ମ୍ୟାନେଜମେଣ୍ଟରେ ର୍ୟାଗିଙ୍ଗ ଅଭିଯୋଗକୁ ଗୁରୁତର ସହ ଗ୍ରହଣ କରିଛି ପୋଲିସ। ଏତଲା ଆଧାରରେ ଆରମ୍ଭ କରିଛି ତଦନ୍ତ। ର୍ୟାଗିଙ୍ଗ ସମ୍ପର୍କିତ ଏକ ଭିଡ଼ିଓ ଲାଗିଛି ପୋଲିସ ହାତରେ, ଯେଉଁଥିରେ ଦେଖିବାକୁ ମିଳିଛି ଯେ ହଷ୍ଟେଲ ରୁମ୍ ଭିତରେ ଛାତ୍ର ଜଣକୁ କିଛି ଛାତ୍ର ନିର୍ଯାତନା ଦେଉଛନ୍ତି। ତେବେ ଭିଡ଼ିଓର ସତ୍ୟାସତ୍ୟ କେତେ ତାହା ଯାଞ୍ଚ କରାଯାଉଛି ବୋଲି ପୋଲିସ କହିଛି। ର୍ୟାଗିଙ୍ଗ ଅଭିଯୋଗର ସତ୍ୟତା ସମ୍ପର୍କରେ ଆମେ IITTM କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ, ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ରାଜଧାନୀର ଭୁବନେଶ୍ୱର ଡୁମଡୁମା IITTM କଲେଜ ଛାତ୍ରଙ୍କୁ ର୍ୟାଗିଙ୍ଗ କରାଯାଇଥିବାର ଅଭିଯୋଗ ହୋଇଛି। ଭିଡ଼ିଓ ବର୍ତ୍ତମାନ ହସ୍ତଗତ ହୋଇଛି। ର୍ୟାଗିଙ୍ଗର ଶିକାର ହୋଇଛନ୍ତି ପଶ୍ଚିମବଙ୍ଗ ହାଓଡ଼ାର BBA ପ୍ରଥମ ବର୍ଷ ଛାତ୍ର। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ହଷ୍ଟେଲରେ ଛାତ୍ରଙ୍କୁ ର୍ୟାଗିଙ୍ଗ କରିଛନ୍ତି ତାଙ୍କର ନିଜ ସହପାଠୀ। ପୀଡ଼ିତ ଛାତ୍ର ଜଣକ ଖଣ୍ଡଗିରି ଥାନାରେ 5 ଜଣ ସହପାଠୀଙ୍କ ନାଁରେ ଏତଲା ଦେଇଛନ୍ତି।
ଇଣ୍ଡିଆନ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଟୁରିଜିମ୍ ଆଣ୍ଡ ଟ୍ରାଭେଲ୍ ମ୍ୟାନେଜମେଣ୍ଟରେ ରାଗିଙ୍ଗ୍ ଅଭିଯୋଗକୁ ଗୁରୁତର ସହ ପୋଲିସ୍ ନେଇଛି ଏବଂ ଏତଲା ଆଧାରରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। ରାଗିଙ୍ଗ୍ ସମ୍ପର୍କିତ ଏହି ଭିଡ଼ିଓ ପୋଲିସ୍ ହାତରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ହଷ୍ଟେଲ୍ ରୁମ୍ ଭିତରେ ଛାତ୍ର ଜଣଙ୍କୁ କିଛି ଅନ୍ୟ ଛାତ୍ର ନିର୍ଯାତନା ଦେଉଛନ୍ତି। ତେବେ ଭିଡ଼ିଓର ସତ୍ୟାସତ୍ୟ କେତେ ତାହା ଯାଞ୍ଚ କରାଯାଉଛି। ରାଗିଙ୍ଗ୍ ଅଭିଯୋଗର ସତ୍ୟତା ସମ୍ପର୍କରେ ଆମେ ଆଇଆଇଟିଟିଏମ୍ର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଅଧିକ ଆଲୋଚନା କରିବା ସିଧାସଳଖ ଯିବା ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ବାରମ୍ବାର ଏଭଳି ରାଗିଙ୍ଗ୍ର ଚିତ୍ର ସାମ୍ନାକୁ ଆସୁଛି, ଛାତ୍ର ଜଣକ ବର୍ତ୍ତମାନ ଏତଲା ଦେଇଛନ୍ତି, କ'ଣ ଏତଲାରେ ଏକ୍ଜାକ୍ଟଲି ଲେଖାଯାଇଛି ଏବଂ ଯେଉଁ ଭିଡ଼ିଓ ବର୍ତ୍ତମାନ ହସ୍ତଗତ ହୋଇଛି ସେ ଭିଡ଼ିଓର ସତ୍ୟାସତ୍ୟ କେତେ ରହିଛି, ତଦନ୍ତ ବର୍ତ୍ତମାନ କ'ଣ ଚାଲିଛି? ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଏହି ଶିକ୍ଷାନୁଷ୍ଠାନ ଇଣ୍ଡିଆନ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଟୁରିଜିମ୍ ଆଣ୍ଡ ଟ୍ରାଭେଲ୍ ମ୍ୟାନେଜମେଣ୍ଟ ଆଇଆଇଟିଟିଏମ୍ର ଯେଉଁ ଘଟଣା ଘଟିଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବଡ଼ କଥା ହେଲା କି ଯେଉଁ ଛାତ୍ର ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଖଣ୍ଡଗିରି ଥାନାରେ, ସେହି ବିବିଏ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟମାନେ ତାଙ୍କ ସହପାଠୀଙ୍କୁ ତାଙ୍କୁ ହିଁ ମାଡ଼ ମାରିଛନ୍ତି, ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ ରାଗିଙ୍ଗ୍ କରିଛନ୍ତି। ଆଉ ଏନେଇକି ବର୍ତ୍ତମାନ ଛାତ୍ର ଜଣଙ୍କ ଖଣ୍ଡଗିରି ଥାନାରେ ରିପୋର୍ଟ ଦେଇଛନ୍ତି। ଆଉ ବଡ଼ କଥା ହେଲା କି ଯେତେବେଳେ ଛାତ୍ର ଜଣଙ୍କ ଏଇ ରିପୋର୍ଟ ଦେଲେ ତା ପୂର୍ବରୁ ସେ ଆଇଆଇଟିଏମ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ ଆଇଆଇଟିଏମ୍ କର୍ତ୍ତୃପକ୍ଷ ସିଧାସଳଖ କହିଛନ୍ତି ଆମ ହାତରେ ଆକ୍ସନ୍ ନେବାର ସେଭଳି କୌଣସି କ୍ଷମତା ନାହିଁ, କେବଳ 15 ଦିନ ପାଇଁ ପିଲାମାନଙ୍କୁ ରେଷ୍ଟ୍ରିକ୍ଟେଡ୍ କରାଯିବ। ତ ଆଇଆଇଟିଏମ୍ କର୍ତ୍ତୃପକ୍ଷଙ୍କ ଏଭଳି ଘଟଣାକୁ ଦେଖିବା ପରେ ବର୍ତ୍ତମାନ ଯେଉଁ ପିଲା ବର୍ତ୍ତମାନ ରାଗିଙ୍ଗ୍ର ଶିକାର ହୋଇଛି ତା ଜୀବନ ପ୍ରତି ବର୍ତ୍ତମାନ ବିପଦ ଦେଖାଦେଇଛି, ତେଣୁ ସେ ଆଜି ସନ୍ଧ୍ୟାଠାରୁ ସେ ହଷ୍ଟେଲ୍ ଛାଡ଼ିଛି ଆଉ ହଷ୍ଟେଲ୍କୁ ଆସିବ ନାହିଁ ଯେପର୍ଯ୍ୟନ୍ତ ସେ ପିଲାମାନଙ୍କ ବିରୋଧରେ ଆକ୍ସନ୍ ନ ନେବ ଆଇଆଇଟିଏମ୍। ତ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସରେ ବର୍ତ୍ତମାନ ସେ ଛାତ୍ର ଜଣଙ୍କ ରିପୋର୍ଟ ଦେଇଛନ୍ତି ଏବଂ ଛାତ୍ରଙ୍କ ମା ମଧ୍ୟ କହିଛନ୍ତି ଯେ ମୋ ପୁଅ ପ୍ରତି ବର୍ତ୍ତମାନ ଜୀବନ ପ୍ରତି ବିପଦ ରହିଛି, କୌଣସି ମୁହୂର୍ତ୍ତରେ ମଧ୍ୟ ତାଙ୍କ ତା ଉପରେ ଆକ୍ରମଣ କରାଯାଇପାରେ। ତେଣୁ ବଡ଼ କଥା ହେଲା କି ଭୁବନେଶ୍ୱର ଛାତି ଉପରେ କେନ୍ଦ୍ର ସରକାରଙ୍କର ଏକ ଶିକ୍ଷାନୁଷ୍ଠାନ ରହିଛି, ଯାହାକି କେନ୍ଦ୍ର ସରକାରଙ୍କ ଅଧୀନରେ ଶିକ୍ଷାନୁଷ୍ଠାନ ରହିଛି, ତାହାରି ଭିତରେ ମଧ୍ୟ ଯଦି ରାଗିଙ୍ଗ୍ ହେଉଛି, ବଡ଼ କଥା ହେଲା ଦେଖିବେ ଆପଣ ଯେ ଯୋଉ ଛାତ୍ର ରାଗିଙ୍ଗ୍ର ଶିକାର ହୋଇଛି ସିଏ ସେହି କଲେଜର ଆଉ ସେହି ସହପାଠୀମାନେ ତାଙ୍କୁ ରାଗିଙ୍ଗ୍ କରୁଛନ୍ତି। ପିଲାମାନେ ଅଭିଯୋଗ କରିଛନ୍ତି କି ସେମାନେ ନିଶା ଅବସ୍ଥାରେ ସେ ପିଲାଙ୍କୁ ରାଗିଙ୍ଗ୍ କରୁଛନ୍ତି, ଦିନେ ନୁହଁ କି ଦୁଇ ଦିନ ନୁହଁ, ପାଖାପାଖି ଅଗଷ୍ଟ ମାସରୁ ଏହି ରାଗିଙ୍ଗ୍ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଆଉ ଯୋଉ ଭିଡ଼ିଓ ଆପଣ ଦେଖିପାରୁଛନ୍ତି ଆମ ଟିଭି ସ୍କ୍ରିନ୍ରେ, ସେହି ଭିଡ଼ିଓ ଅଗଷ୍ଟ ମାସରେ ସୁଟିଂ ହୋଇଛି ଏବଂ ଆଉ ଏହି ଭିଡ଼ିଓ ଆଜି ବର୍ତ୍ତମାନ ଆମ ପାଖକୁ ହସ୍ତଗତ ହୋଇଛି ଏବଂ ତାହା ପୋଲିସ ପାଖରେ ମଧ୍ୟ ପହଞ୍ଚିଛି। ତେଣୁ ଘଟଣାକୁ ପୋଲିସ କେତେ ଗୁରୁତର ସହ ନେବ ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ, କିନ୍ତୁ ବଡ଼ କଥା ହେଲା କି ଆଜି ସନ୍ଧ୍ୟା ପରଠାରୁ ଛାତ୍ର ହଷ୍ଟେଲ ଛାଡ଼ିଛି। ଆମେ ଦେଖିପାରୁଛନ୍ତି ଇଏ ହେଉଛି ଆଇଆଇଟିଏମ୍ର କଲେଜର କ୍ୟାମ୍ପସ୍। ବର୍ତ୍ତମାନ ଆମେ କଲେଜ କର୍ତ୍ତୃପକ୍ଷଙ୍କ ଇଣ୍ଟରଭ୍ୟୁ ନେବା ପାଇଁ କିମ୍ବା ପ୍ରତିକ୍ରିୟା ନେବା ପାଇଁ ଆସିଥିଲୁ, କିନ୍ତୁ କୌଣସି କର୍ତ୍ତୃପକ୍ଷ ଆମକୁ କ୍ୟାମେରା ଆଗରେ କିଛି କହିବା ପାଇଁ ରାଜି ହୋଇନାହାନ୍ତି ଏବଂ କଲେଜରେ ମଧ୍ୟ କେହି ବି ନାହାନ୍ତି ଆ ସମ୍ପର୍କରେ କହିବା ପାଇଁ। ତେଣୁ ବଡ଼ କଥା ହେଲା କି କଲେଜରେ ଗୋଟେ କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ କଲେଜ କଲେଜ ଛାଡ଼ିଛନ୍ତି, ତେବେ ଅନ୍ୟ ଯେଉଁ ସେ ଯେଉଁ ଏତଲା ଦେଇଛନ୍ତି ପାଞ୍ଚ ଜଣ ଛାତ୍ରଙ୍କ ନାଁରେ, ଯେଉଁ ପର୍ଟିକୁଲାର ପାଞ୍ଚ ଜଣ ଛାତ୍ରଙ୍କ ନାଁରେ ସେ ଏତଲାରେ ନାଁ ଲେଖିଛନ୍ତି, ସେମାନଙ୍କ ବିରୋଧରେ ବର୍ତ୍ତମାନ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି? ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆଜି ରିପୋର୍ଟ ଦିଆଯାଇଛି, ପାଖାପାଖି ଅଧଘଣ୍ଟା ପୂର୍ବରୁ ଆମେ ଥାନାକୁ ଯାଇଥିଲୁ ଏବଂ ଥାନାରେ ମଧ୍ୟ ଯେଉଁ ଛୁଆ ବର୍ତ୍ତମାନ ଯେଉଁ ଷ୍ଟୁଡେଣ୍ଟ ବର୍ତ୍ତମାନ ଶିକାର ହୋଇଛି, ରାଗିଙ୍ଗ୍ ଶିକାର ହୋଇଛି, ତାର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। କିନ୍ତୁ ବଡ଼ କଥା ହେଲା କି ଯେତେବେଳେ କେନ୍ଦ୍ର ସରକାରଙ୍କ ଅଧୀନରେ ଏହି କଲେଜ ଅଛି, କଲେଜ କର୍ତ୍ତୃପକ୍ଷ ଯେଭଳି ଆମେ ଗୋଟେ ଦେଇଥିଲେ ରିପୋର୍ଟ, ଆମେ ରେଜିଷ୍ଟ୍ରେସନର କୌଣସି ପ୍ରକାର ପାୱାର ନାହିଁ, ମାତ୍ର 15 ଦିନ ପାଇଁ ସେମାନେ ରେଜିଷ୍ଟ୍ରେସନ କରିପାରିବେ। ତେଣୁ ଯେତେବେଳେ ଛାତ୍ରର ଭବିଷ୍ୟତ କଥା ଆସୁଛି, ଛାତ୍ରର ଲାଇଫ୍ କଥା ଆସୁଛି, ଲାଇଫ୍ ରିସ୍କ ଅଛି ବୋଲି ତା ମା ଏବଂ ତାଙ୍କ ପରିବାର ଲୋକେ ବର୍ତ୍ତମାନ ତାଙ୍କ ପୁଅକୁ ବର୍ତ୍ତମାନ ନେଇଯାଇଛନ୍ତି ଏବଂ ସେ ଛାତ୍ର ମଧ୍ୟ କଲେଜ ପରିବାର ଲୋକେ ବର୍ତ୍ତମାନ ପୀଡ଼ିତ ଛାତ୍ରଙ୍କୁ ହଷ୍ଟେଲରୁ ନେଇଯାଇଛନ୍ତି ଏବଂ ଯାହା ବର୍ତ୍ତମାନ ତଦନ୍ତର ଦିଗ କ'ଣ ଆସୁଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରବୀର ପ୍ରଧାନ, ଥିଲେ ଆମ ପ୍ରତିନିଧି। ସିଧାସଳଖ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ, ରାଜ୍ୟ ରାଜନୀତିରେ ନୂଆ ସମୀକରଣର ସଂକେତ। ବିଜେଡ଼ିରୁ ବହିଷ୍କୃତ ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ ଗଢ଼ିବେ ନୂଆ ଦଳ। ବିଜୁ ଅନୁଗାମୀଙ୍କୁ ନେଇ ଦାମ ନୂଆ ଦଳ ଗଠନ କରିବେ ବୋଲି ସ୍ପଷ୍ଟ ସୃଷ୍ଟି ହୋଇଛି। ତେବେ ଦାମଙ୍କ ନୂଆ ଦଳରେ କିଏ କିଏ ସାମିଲ ହେବେ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଦାମଙ୍କ ନୂଆ ଦଳ ପ୍ରଭାବଶୂନ୍ୟ ହେବ ବୋଲି ବିଜେଡ଼ି କହିଛି। ପୂର୍ବରୁ ବିଜେଡ଼ି ଛାଡ଼ିଥିବା ବା ବିଜେଡ଼ିରୁ ବିଦା ହୋଇଥିବା କିଛି ନେତା ଦାମଙ୍କ ଦଳରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିଭଳି ଅନ୍ୟ ଦଳରେ ଥିବା କିଛି ବିଜୁ ପ୍ରେମୀ ବି ଆସିପାରନ୍ତି ଦାମଙ୍କ ଦଳକୁ। ତେବେ ଦାମଙ୍କ ନୂଆ ଦଳର ନାଁ କ'ଣ ରହିବ ତାକୁ ନେଇ ବି ସସ୍ପେନ୍ସ ବଢ଼ୁଛି।
ସେପଟେ ବିଜେଡି କହିଛି ଦାମଙ୍କ ନୂଆ ଦଳର କୌଣସି ପ୍ରଭାବ ପଡ଼ିବ ନାହିଁ। ସ୍ୱର୍ଗତ ବିଜୁ ପଟ୍ଟନାୟକ ସାଙ୍ଗରେ କାମ କରୁଥିଲେ, ତାଙ୍କ ସହିତ ଆତଜାତ ହେଉଥିଲେ, ତାଙ୍କର ସମର୍ଥକ ଥିଲେ, ସେଇମାନେ ନିଜକୁ ବର୍ତ୍ତମାନ ଅବହେଳିତ ମନେ କରୁଛନ୍ତି ଏବଂ ମୋତେ ପ୍ରସ୍ତାବ ଦେଉଛନ୍ତି। ତାଙ୍କ ମୁଣ୍ଡରେ କିଛି ନାହିଁ, ଇଏ ବାଚଳାମି ଛଡ଼ା କିଛି ନାହିଁ। ମୁଁ ତ କହିଲି ବାଚଳାମିର କ'ଣ ପ୍ରଭାବ କେ ପଡ଼େ। ମୁଁ ଭାବୁଛି ସେ ସବୁବେଳେ ତାଙ୍କ କଥାରେ ବୈଜନ୍ତୀ ପଣ୍ଡାଙ୍କୁ ଉଦାହରଣ ଦେଉଛନ୍ତି, ବୋଧେ ସେ ତାଙ୍କୁ କହିଥିବେ, ତାଙ୍କ ଘରକୁ ସେ ଯାଇଥିଲେ। ରାଜ୍ୟ କଂଗ୍ରେସକୁ ସୁଦୃଢ଼ କରିବାକୁ ସଜବାଜ, ଏଥିପାଇଁ ଆସନ୍ତାକାଲିଠୁ ଆରମ୍ଭ ହେବ କଂଗ୍ରେସର ଜନସମ୍ପର୍କ ଯାତ୍ରା। ବାଲେଶ୍ୱରରୁ ଆରମ୍ଭ ହେବ ଅଭିଯାନ। ଏକ ସ୍ୱତନ୍ତ୍ର ବସ୍ରେ ଓଡ଼ିଶା ବୁଲିବେ ପିସିସି ସଭାପତିଙ୍କ ସହ ବରିଷ୍ଠ କଂଗ୍ରେସ ନେତା ଏବଂ କାର୍ଯ୍ୟକର୍ତ୍ତା। ପର୍ଯ୍ୟାୟକ୍ରମେ ରାଜ୍ୟର ସମସ୍ତ 314 ବ୍ଲକରେ ଲୋକଙ୍କୁ ଦଳ ସହ ଯୋଡ଼ିବାକୁ ପ୍ରୟାସ କରିବ କଂଗ୍ରେସ। ଏଥିସହ ପିସିସି ଉପସଭାପତି ଏବଂ ସାଧାରଣ ସମ୍ପାଦକ ଜିଲ୍ଲା ଗସ୍ତ କରି ସେଠାରେ 15 ଦିନ ରହିବା ସହ ଜିଲ୍ଲା ସଂଗଠନ ଏବଂ ପିସିସି ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଉଦ୍ୟମ କରିବେ। ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଭାବେ 44 ଜଣଙ୍କ ନାଁ ପ୍ରକାଶ ପାଇଥିବା ବେଳେ ଏମାନଙ୍କୁ ଦିଆଯାଇଛି ନୂଆ ଟାର୍ଗେଟ୍। ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଅତି କମ୍ରେ 10,000 ସଦସ୍ୟ କଲେ ଯାଇ ସେମାନେ ପ୍ରାର୍ଥୀ ହେବାକୁ ଯୋଗ୍ୟ ବିବେଚିତ ହେବ ବୋଲି କହିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ବ୍ଲକ ପଞ୍ଚାୟତ ଏବଂ କନ୍ଷ୍ଟିଚୁଏନ୍ସି ଟୁର୍ କରିବା ପାଇଁ ବାଲେଶ୍ୱର ବସ୍ରେ କେତେ ଗାଡ଼ି ଖର୍ଚ୍ଚ କରିବି ଇଲେକ୍ସନ ପର୍ଯ୍ୟନ୍ତ? ନାଇଁ ନାଇଁ, ଯିଏ ସିନିୟର ନେତାମାନଙ୍କୁ ସେ ଜିଲ୍ଲାର ଯେଉଁମାନେ ଥିବେ, ଆମ ଓଡ଼ିଶାରେ ଯିଏ ସିନିୟର ଲୋକ ଆଭେଲେବୁଲ୍ ଥିବେ, ତାଙ୍କୁ ନେଇକି ଯିବୁ। ଜନସମ୍ପର୍କ ଅଭିଯାନ ମାଧ୍ୟମରେ ବୁଥରେ ସେମାନେ 10 ଜଣ ଲେଖାଏଁ ସହଯୋଗୀ ତିଆରି କରିବେ ଏବଂ ଗୋଟେ ଅଭିଯାନ କମିଟି ତିଆରି ହେବ। ବସ୍ ସ୍ୱତନ୍ତ୍ର ଭାବରେ ନିର୍ମିତ କରାଯାଇଛି ଏବଂ ମୁଁ ଯାହା ଶୁଣୁଥିଲି ଚଣ୍ଡିଗଡ଼ରେ 3 ମାସ ହେଲା ତାର କୋଚ୍ ବିଲ୍ଡିଂ ଚାଲିଥିଲା ଏବଂ ସମ୍ପୂର୍ଣ୍ଣ ରୂପେ କାମ ଶେଷ ହୋଇଛି ଏବଂ ଆସନ୍ତାକାଲିଠାରୁ ବାଲେଶ୍ୱରରେ ବସ୍ ଅଭିଯାନ ଆରମ୍ଭ। କ୍ୟାଣ୍ଡିଡେଟ୍ ଯେ ଚୁନାଓ ଲଢ଼ନା ଚାହତେ ହେଁ ଉନକେ ଲିଏ ହମନେ ଲକ୍ଷ୍ୟ ରଖା ହେ କି 10,000 ଲୋକଙ୍କ କା ଓ ଏନରୋଲମେଣ୍ଟ କରାଏଁଗେ ଉସକେ ବାଦ ହି ହମ କନସିଡର କରେଁଗେ ଉନକା କ୍ୟାଣ୍ଡିଡେଚର। ଇସକେ ସାଥ ସାଥ ହି ହମନେ 60,000 ଲୋକଙ୍କୁ ଯୋ ଏନରୋଲ କରାଏଁଗେ ପ୍ରୋଜେକ୍ଟ ଶକ୍ତି କେ ଅନ୍ଦର ଉନକା ଲୋକସଭା କେ ଲିଏ କ୍ୟାଣ୍ଡିଡେଚର ଓ ଆପ୍ଲାଏ କର ସକତେ ହେଁ। ସୁନ୍ଦରଗଡ଼ ରାଜଗାଙ୍ଗପୁର ଝାଗରପୁରରେ ଓସିଏଲ୍ ଖଣି ସମ୍ପ୍ରସାରଣ ପାଇଁ ହେଉଥିବା ଜନଶୁଣାଣିକୁ ତୀବ୍ର ବିରୋଧ। ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ହେବାରୁ 7 ଜଣ ଆହତ ହୋଇଛନ୍ତି। ଜନଶୁଣାଣିକୁ ବିରୋଧ କରିଛନ୍ତି ଆଖପାଖ 5 ଖଣ୍ଡ ପଞ୍ଚାୟତର ଲୋକେ। ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସାଙ୍ଗକୁ ଠେଙ୍ଗାବାଡ଼ି ଧରି ଡାଲମିଆ ଶିଳ୍ପ ତାଲିମ କେନ୍ଦ୍ର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ଆନ୍ଦୋଳନ କରିଛନ୍ତି। ଗ୍ରାମସଭା ନ କରି ପ୍ରଶାସନରେ ଜନଶୁଣାଣି କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ଖଣି ସମ୍ପ୍ରସାରଣ ହେଲେ ଆଦିବାସୀ ଜୀବିକା ଜୀବନ ହରାଇବେ, ଏଣୁ କୌଣସି ପରିସ୍ଥିତିରେ ଖଣି ସମ୍ପ୍ରସାରଣ କରାଯାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଜାଣିବା କଥା, ସରକାରୀ ପ୍ରଶାସନ ଜାଣିବା କଥା, ଯଦି କାହାରି ଜମି ଯାଉଛି ତାକୁ ନେଇକି ହିୟରିଂ ହେବା କଥା। ଏ ଦଲାଲମାନଙ୍କୁ ନେଇ ଭିତରକୁ ପଶାଇକି ସେ ହିୟରିଂ କରୁଛନ୍ତି କି ପାଇଁ, କି ଉଦ୍ଦେଶ୍ୟ ତାଙ୍କର? ଆମ ଜମି ଯାଉଛି ଆଜ୍ଞା, ଆମେ ବିରୋଧ କରୁଛୁ, ତାଙ୍କ କଣ୍ଟା ଯାଉଛି ସେମାନେ ବିରୋଧ ମାନେ ଆମକୁ ପ୍ରତିବାଦ କରିବା ପାଇଁ ଭିତରେ ପଶୁଛନ୍ତି। ଏଇଥିରେ କଲେକ୍ଟର ସମ୍ପୂର୍ଣ୍ଣ ଭାବରେ ଓସିଏଲ୍ କମ୍ପାନୀର ଦଲାଲ ଏବଂ ବିଜେଡ଼ିର ଦଲାଲ ସାଜିଛି ଏବଂ ତାଙ୍କରି ପାଇଁ ଯେତେ ଗୁହାରି ନହୁରା ପକେଇଲେ ବି ତାଙ୍କର ବିଲକୁଲ ଶୁଣୁନାହାନ୍ତି। ଏବଂ ଆଜି ଆମେ ବହୁତ ଧନ୍ୟବାଦ ଦେବା ଲାଗି ଚାହୁଁ ଏସ୍ଟି କମିଶନକୁ, ସେ ଚିଠି ଦେଲେ ତାକୁ ବାତିଲ କରାଯାଉ ବୋଲି ଏବଂ ତାକୁ ଆମେ ଡିସପ୍ଲେ କରିଛୁ, ତା ସତ୍ତ୍ୱେ ବି ମାନେ ବିଲକୁଲ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ତ ଲେଟ୍ ଅସ୍ ଫାଇଟ୍। କଲେକ୍ଟର ଆମ ବେନିୟମ ଜନଶୁଣାଣି କରୁଛି, ନିୟମ ଅନୁସାରେ ଆଦିବାସୀମାନଙ୍କର ଜମିକୁ ଲୁଣ୍ଠନ କରୁଛି, ତେଣୁ ଆମେ 1 ଇଞ୍ଚ ବି ସରକାରଙ୍କ ଓସିଏଲ୍କୁ ଜମି ଦେବା ନାହିଁ। ହକ୍ ପାଇଁ ଆଦିବାସୀଙ୍କ ହଲ୍ଲାବୋଲ ପୂରଣ ପାଇଁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାସ୍ତାକୁ ଓହ୍ଲାଇଲେ ନୂଆପଡ଼ା ଜିଲ୍ଲା ବଣ ପାହାଡ଼ରେ ରହୁଥିବା ଆଦିବାସୀ। ବୋର୍ଡେନ୍ ବ୍ଲକ ବୈଶାଦାନୀ ପଟ ଧରି ଧୋବଘାଟ ଆଦି ଅଞ୍ଚଳର ଶହ ଶହ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରାରେ ଆସି ସରକାରୀ ଅଫିସ୍ ସହ ବୋର୍ଡେନ୍ ଥାନା ଘେରାଉ କରିଥିଲେ। ବୈଶାଦାନୀର ଆଦିବାସୀ ଯୁବକ ସୁକଲ ସାୟର ହତ୍ୟାକାରୀକୁ ଗିରଫ, ପାରମ୍ପରିକ ଅଣ ଆଦିବାସୀଙ୍କୁ ଜମିପଟା ପ୍ରଦାନ, ବୋର୍ଡେନ୍ ଷ୍ଟେଟ୍ ବ୍ୟାଙ୍କ ଦୁର୍ନୀତିର ତଦନ୍ତ, ସରକାରୀ ହସ୍କିଟାଲରେ ଡାକ୍ତର ନିଯୁକ୍ତି ଏବଂ ବୋର୍ଡେନ୍ ଗାର୍ଲସ୍ ହାଇସ୍କୁଲକୁ ସରକାରୀ ମାନ୍ୟତା ପାଇଁ ଦାବି କରିଥିଲେ ଆଦିବାସୀ। ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି ତଥା ଆଦିବାସୀ ନେତା ଘସରା ମାଝି ମଧ୍ୟ ଆଦିବାସୀଙ୍କ ଦାବିକୁ ସମର୍ଥନ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଦାବି ପୂରଣ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା ରାସ୍ତାରୋକ କରିବେ ବୋଲି ଆଦିବାସୀମାନେ ଚେତାବନୀ ଦେଇଛନ୍ତି।
ସମସ୍ତ ଆଦିବାସୀ ଭାଇ ଅଣ ଆଦିବାସୀ ଭାଇମାନେ ଆଜି ଫରେଷ୍ଟ ଡିପାର୍ଟମେଣ୍ଟକେ ଫରେଷ୍ଟ ରାଇଟ୍ ଆକ୍ଟକେ ଲେଟର୍ ସ୍ପିଡ଼୍ ସାଙ୍ଗେ କାର୍ଯ୍ୟ କରିବା ପାଇଁ ଦାବି କରିକରି ଆଜି ଘେରାବ କରିଥିଲେ। ଏଗ୍ରିକଲଚର ଡବ୍ଲ୍ୟୁ ଅଫିସକୁ ଘେରାବ କରାଯାଇଥିଲା। ହଇଁସାଦାନୀ ପଞ୍ଚାୟତରେ କାହିଁକି କମ୍ ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଦିଆଗଲା, ତା ଉପରେ ଗୋଟେ ମାନପତ୍ର ଦିଆଯାଇଛି। ଆମେ ଜଙ୍ଗଲ ଜମି ସମସ୍ୟାକେ ନେଇକରି ବନ ବିଭାଗକେ ଘେର କରିଥିଲୁ, ଆଉ ସେ ଗୋଷ୍ଠୀ ସମ୍ବଳ ଅଧିକାର ଲାଗି ଆଉ ଅଣ ଆଦିବାସୀକେ ଜମି ପଟ୍ଟା ଦେବାର ଲାଗି ଆମେ ଦାବି କରିଥିଲୁ। ବ୍ୟାଙ୍କ ନେ ଲୋକମାନଙ୍କୁ ବେଶୀ ହଇରାଣ କରୁଛନ୍, ମାନେ କେତେ ଲୋକ ନେଇ ଆସିଲା ପରେ ବି ତାଙ୍କର ପଇସା ମାନେ ୱିଡ୍ର ହେଇଯାଉଛେ, ସେଥିରେ ଆମେ ଦାବି କରିବାର ଲାଗି ଆସିଛୁ। ପ୍ରଶାସନର ଯେତେ ଅଫିସ୍ ଅଛି, ଏଗ୍ରିକଲଚର, ପୋଲିସ ଡିପାର୍ଟ, ବ୍ୟାଙ୍କ, ସ୍ୱାସ୍ଥ୍ୟ ବିଭାଗ ଆଉ ବ୍ଲକ ତହସିଲ ଅଫିସ, ଏତିକି ଆମେ ଗୋଟେ ଅନେକ ପ୍ରକାର ଦାବି ନେଇକରି ଯେନ୍ଟାକି ଆଞ୍ଚଳିକ ଦାବି ନେଇକରି ଆମେ ଚାଲିଛୁ। ଆଗାମୀ ଦିନରେ ଏଇଟା ଯଦି ନେଇ ହେଲା ଆମେ ରାସ୍ତା ରୋକ କର୍ମ। ସମସ୍ତ ରହିଛି ସାରା ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।